ଆଜିର ରୋଷେଇରେ ଅଛି କୋଶଳା ଶାଗ, ସାରୁ, ଆଳୁ, ବଢ଼ିର ଗୋଟେ ତରକାରୀ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ବଢ଼ିକୁ ଭାଜିବା, ଅଳ୍ପ ଟିକେ ତେଲ ଦେଇ ତାକୁ ଭାଜିବା। ମୁଁ ବଢ଼ିକୁ କାଢ଼ି ନେଇଛି, ଆଉ ଏଥିରେ ଅଛି ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ତେଲ ରହିଛି। ତା ଦେହରେ ଆମେ ଫୁଟେଇଦେବା ସୋରିଷ ଆଉ ଗୋଟା ଲଙ୍କା। ତାପରେ ପକେଇଦେବା ଆମେ ଯେଉଁ କାଟିକି ରଖିଛନ୍ତି ସାରୁ ଆଉ ଆଳୁ, ତାକୁ ଆମେ ପକେଇଦେବା। ତାକୁ ପକେଇ ସାରିବା ପରେ ତାକୁ ଟିକେ ଭଲରେ ମିଶାଇଦେବା। ମିଶାଇଲା ପରେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଦେବା, ବେଶୀ ଦେବାନି। ନର୍ମାଲି ହଳଦୀ ଶାଗରେ ଦିଆଯାଏ ନାହିଁ। ଟିକେ ଲୁଣ ମୁଁ ଦେଇଦେଲି, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ ଭଲକି ମିଶାଇଦେବା। ହଳଦୀ ଲୁଣ ଆଉ ଆଳୁ ସାରୁକୁ ମିଶାଇଦେଲେ ତାକୁ ଘୋଡ଼େଇକି ସମୟରେ ଖାଇଦେବା। ଆଳୁ ଆଉ ସାରୁ ଭଲକି କଷି ହେଇଯାଇଛି, ଆଉ ବହୁତ କମ୍ ତେଲରେ ଏଇଟା ହେଉଛି। ଏଇଟା ମାତ୍ର 1 ଟେବୁଲ୍ ସ୍ପୁନ୍ ବି ନୁହେଁ, ତାଠୁ ଟିକେ କମ୍ ତେଲରେ ମୁଁ এই ଶାଗ ତରକାରୀଟାକୁ କରିବା ପାଇଁ ଚାହୁଁଛି। ତ ହେଉଛି ବି, ହେବ ବି, ବହୁତ ସୁନ୍ଦର ଭାବରେ ଏ ତରକାରୀଟି ହେବ। ତ ତାପରେ ଆମେ କ'ଣ କରିବା, ଏଇଟା ତେଲ କଷି ହେଇଗଲା ଭଲରେ, ଆଳୁ ଆଉ ସାରୁ ତେଲ ଟିକେ କଷି ହେଇଗଲା। ତାପରେ ଆମେ ରଖିଛନ୍ତି ଛେଚିକି ମୁଁ ରଖିଛି ଶୁଖିଲା ନାଲି ଲଙ୍କା, ମାନେ ଆମର କଞ୍ଚା ଲଙ୍କା ଯେଉଁଟା ପାଚି ଯାଇଥାଏ ସେଇଟା, ତା ସାଙ୍ଗରେ ରସୁଣ 4-5 ପାଖୁଡ଼ା ମୁଁ ଛେଚିକି ରଖିଛି, ସେଇଟାକୁ ଆମେ ପକାଇଦେବା। ତାକୁ ପକାଇ କିଛି ସମୟ 1 ମିନିଟ୍ ତାକୁ ଟିକେ ରସୁଣର ସ୍ମେଲ୍ ବାହାରିଲା ପର୍ଯ୍ୟନ୍ତ କଷିବା। ପାଣି ଦେଇଦେବା, ରସୁଣଟାର ସ୍ମେଲ୍ ବାହାରିଗଲା, ତାକୁ ଟିକେ ପାଣି ଦେଇଦେଲେ, ପାଣି ଦେଇ ତାକୁ ସିଝିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ 5 ମିନିଟ୍ ପରେ ଏବେ ଆଳୁ ସାରୁ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ତାକୁ ଟିକେ ଆମେ ମିଶାଇବା ପାଇଁ, ଟିକେ ଝୋଳଟା ଟିକେ ମୋଟା କରିବା ପାଇଁ ଆମେ ଏମିତି ଟିକେ ଖଡ଼ିକାରେ ତାକୁ ଦାବିଦେବା, ଦେଲେ ଝୋଳଟା ଟିକେ ମୋଟା ହେଇଯିବ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ବଢ଼ିକି ପକାଇଦେବେ। ତାପରେ ଆମେ ଶାଗ କାଟିକି ରଖିଥିଲି, ମୁଁ ଶାଗ ନାଲି କୋଶଳା ଶାଗ କାଟିକି ରଖିଥିଲି, ତାକୁ ଆମେ ପକାଇବା। ଆଉ ଫ୍ଲେମ୍କୁ ହାଇ କରିଦେବା। ତାପରେ ଶାଗ ଦେଇକି ଆମେ ଛାଡ଼ିଦେବା 3 ମିନିଟ୍ ପରେ। ଦେଖନ୍ତୁ ଶାଗ ଏମିତି ଫୁଟିଥିବ। ତ ଏବେ ବନିଗଲା ଆମର କୋଶଳା ଶାଗ, ଆଳୁ, ସାରୁ, ବଢ଼ିର ତରକାରୀ। ଆକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଦୁଇଟା ଜାଗାରେ ଖାଇପାରିବା, ଭଲ ଲାଗିବ। ତ ବନିଯାଇଛି ଆମର କୋଶଳା ଶାଗର ବିନା ଅଏଲ୍ରେ, ବହୁତ ଅଏଲ୍ କମ୍ ୟୁଜ୍ ହେଇଛି, ମାନେ ଆମର ମାନେ 1 ଟେବୁଲ୍ ସ୍ପୁନ୍ର ଅଧା ମୁଁ ନେଇଛି ତେଲ। ତା ଭିତରେ ମୋର ଶାଗ ବନିକି ରେଡ଼ି ହେଲା। କିଛି ବି ମସଲା ଦିଆଯାଇନି, ଖାଲି ଆମର ରସୁଣ ଆଉ କଞ୍ଚା ଲଙ୍କା ଦିଆ ହେଇକି ଏଇଟା ବନିଯାଇଛି। ତ ଚାଲନ୍ତୁ ଏଇଟା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଚାଲନ୍ତୁ ଖାଇକି ଦେଖିବା ଆମର ଏଇ ଶାଗଟି କେମିତି ହେଇଛି। ବହୁତ ସୁନ୍ଦର ହେଇଛି ଖାଇବା ପାଇଁ। ତ ଏମିତି କରି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ହେବ, ଆଉ ବହୁତ କମ୍ ତେଲରେ ହେବ, ହେଲ୍ଦି ବି ହେବ, ଆପଣଙ୍କ ପାଇଁ ରହିବ, ମସଲା କିଛି ୟୁଜ୍ ହେବନି। ଏମିତି ଶାଗ ବନେଇ ଆପଣ ଖାଆନ୍ତୁ, ଦେଖନ୍ତୁ।